ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଅନେକ ଗାଁରେ ପାଣି ପ୍ରକଳ୍ପ ଥାଇ ମଧ୍ୟ ଲୋକେ ସେଥିରୁ ବଞ୍ଚିତ ହୋଇଛନ୍ତି। ଏଭଳି କିଛି ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ଜଗଦଳପୁର ଗ୍ରାମ ପଞ୍ଚାୟତରୁ। ଉକ୍ତ ପଞ୍ଚାୟତରେ 2014 ମସିହାରେ 400 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଜାନେବିଲ୍ ପାଣି ପ୍ରକଳ୍ପ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରତ୍ୟେକ ଗାଁର ଲୋକେ ପାନୀୟ ଜଳ ପାଇପାରିବେ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ଅନ୍ୟ ଗାଁ ତ ଦୂର କଥା, ପାଣି ଟାଙ୍କି ତିଆରି ହୋଇଥିବା ପଞ୍ଚାୟତ ଲୋକେ ଆଜି ପର୍ଯ୍ୟନ୍ତ ପିଇବା ପାଣି ପାଇପାରିଲେ ନାହିଁ। ଏନେଇ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେମାନେ କହିଛନ୍ତି, ଯାହାକୁ ନେଇ ଗ୍ରାମବାସୀ ରାଜରାସ୍ତାରେ ଧାରଣା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତହସିଲଦାର ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଜଳ ଯୋଗାଣ ବିଭାଗର ଲିଖିତ ପ୍ରତିଶ୍ରୁତି ପରେ ସେମାନେ ଧାରଣାରୁ ହଟିଥିଲେ। ଏହି ପ୍ରକଳ୍ପର ଆରପଟେ ପାଚିରି ଆରପଟେ ଯେଉଁ ଲୋକମାନେ ପାଣି ପାଇଁ ଡଳ ବିକଳ ହେଉଛନ୍ତି, ଭିତରେ ପ୍ରଶାସନିକ ଅଧିକାରୀ ତାଙ୍କର କର୍ମଚାରୀମାନେ ସୁଇମିଂ ପୁଲରେ ଗାଧେଇଲା ଭଳିଆ ପାଣିକୁ ବ୍ୟବହାର କରୁଛନ୍ତି। ତେଣୁ ଏହାଠୁ ବିଡ଼ମ୍ବନାର ବିଷୟ ଆଉ କିଛି ହେଇନପାରେ। ଗଣତନ୍ତ୍ରରେ ଲୋକମାନଙ୍କୁ ସମସ୍ତ ମୌଳିକ ସୁବିଧା ଦେବା ପାଇଁ ବୋଲିକିରି ପ୍ରତିଶ୍ରୁତି କରିକିରି ଆସିଥିବା ସରକାରୀ ଅଧିକାରୀମାନେ ଶାସକ ଦଳର ନେତାମାନେ କି ପ୍ରକାର ପ୍ରତାରଣ କରୁଛନ୍ତି ତାର ଚଳନ୍ତ ଉଦାହରଣ। ତାର ଗାଁରେ ପାଣି ପ୍ରକଳ୍ପ ବିରାଟ ବଡ଼ 450 କୋଟି ଟଙ୍କାର ପ୍ରକଳ୍ପ, ଗାଁ ଲୋକମାନଙ୍କୁ 4 ଟଙ୍କା ପାଣି ମିଳିବାକୁ ନାହିଁ। ତେଣୁକରି ସେହି ଦାବିରେ ଜାନିମିଲି ପ୍ରକଳ୍ପର ପାଣିକୁ ରୋଚାପଡ଼ା ନିମଖଣ୍ଡିଆ ଓ ଜଗଦଳପୁର ଗାଁକୁ ତୁରନ୍ତ ଯୋଗାଇ ଦେବା ପାଇଁ ବୋଲିକିରି ଗ୍ରାମବାସୀମାନେ ମିଳିତ ଭାବରେ ଯେ ଆନ୍ଦୋଳନ କରିଛନ୍ତି, ମା ମାଉସୀମାନେ ମାଠିଆ ଧରିକିରି ଆପଣଙ୍କ ଆଗରେ ପ୍ରତିବାଦ କରୁଛନ୍ତି, ଆପଣ ଦେଖୁଛନ୍ତି। ଗଞ୍ଜାମରୁ ଦୀପକ ସାହୁ, କୋଣାର୍କ ନ୍ୟୁଜ୍।